ଫାଷ୍ଟ ଆମର ଯେତେବେଳେ ପେସେଣ୍ଟ ମୋ ସାନ ଦେଇ ଯେତେବେଳେ ଇଏ ହେଲେ ତାଙ୍କୁ ଜ୍ୱର ହେଲା, ତାଙ୍କୁ ମୁଁ ନେଇଯାଇଥିଲି ଡାକ୍ତରଖାନା, ଏଇ ଘରେ ଡାକ୍ତରଖାନା, ଘରେ ଡାକ୍ତରଖାନାରେ ତାଙ୍କର ବ୍ଲଡ଼୍ ଟେଷ୍ଟ କରିକି ଆଣିଲି, ମେଡ଼ିସିନ ଆଣିକି ଆଣିଲି, ସେ ମେଡ଼ିସିନ ଟେଷ୍ଟ ଆଣି ସେ ଘରେ ପଡ଼ି ପଡ଼ି ଖାଲି ଇଏ ହେଇ କୁନ୍ଦି ଗାଁ ଦେଇକି ତାଙ୍କର ଡେଡ଼୍ ହେଇଗଲା। ଘରେ ଏମିତି ଡେଡ଼୍ ହେଇଗଲା ପରେ ତାଙ୍କୁ ଶବ ଦାହ କରି ଇଏ କରିସାରିଲା ପରେ ଡେଡ଼୍ ହେଇସାରିଲା ପରେ ତା'ର ମୋ ବଡ଼ ଦେଇ ଯିଏ ସିଏ ତ ଘରେ ଥିଲେ, ଘରେ ଥିଲେ ଯେମିତି ତାଙ୍କୁ ସେ ଯେମିତି ଅସୁସ୍ଥ ହେଲେ ତାଙ୍କୁ ନେଇକି ପୁଣି ମେଡ଼ିକାଲ ନେଇଥିଲେ। କ'ଣ ହେଇଥିଲା ତାଙ୍କୁ ଅସୁସ୍ଥ ମାନେ କ'ଣ କୋଭିଡ଼ ତାଙ୍କର? ନାଇଁ, କୋଭିଡ଼ ହେଇନଥିଲା। ମେଡ଼ିକାଲ ନେଇଯାଇଥିଲି, ମେଡ଼ିକାଲରୁ କୁଜଙ୍ଗ ମେଡ଼ିକାଲ ନେଇଯାଇଥିଲି, କୁଜଙ୍ଗ ମେଡ଼ିକାଲ ନେଇଗଲି। କୁଜଙ୍ଗ ମେଡ଼ିକାଲ କହିଲେ ଯେ ତାକୁ ତୁରନ୍ତ ଜଗତସିଂହପୁର ନେଇଯାଅ, ତାଙ୍କର ଗୋଡ଼ ହାତ ଫୁଲି ଯାଇଛି, ତାଙ୍କୁ ନେଇଯାଅ ତୁରନ୍ତ ଜଗତସିଂହପୁର। ସେ ସାର୍ କହିଲେ ଜଗତସିଂହପୁର ତାଙ୍କୁ ମୁଁ ନେଇଗଲି, ଜଗତସିଂହପୁର ନେଇ କୋଭିଡ଼ ଟେଷ୍ଟ କଲି, କୋଭିଡ଼ ଟେଷ୍ଟରେ ବାହାରିଲା ତାଙ୍କର ନେଗେଟିଭ, କୋଭିଡ଼ ଟେଷ୍ଟ ନେଗେଟିଭ ହେଲା। ତାଙ୍କୁ ଜଗତସିଂହପୁର ସାର୍ଙ୍କୁ କହିଲି, ସାର୍ କହିଲେ ଯେ ତୁମକୁ ସାଲାଇନ୍ରେ ଅକ୍ସିଜେନ୍ ଲଗେଇକି ତାଙ୍କୁ କଟକ ପଠେଇ ଦେଉଛି। ସିଏ ତାଙ୍କ ସାଲାଇନ୍ରେ ଅକ୍ସିଜେନ୍ ଲଗେଇ କଟକ ପଠେଇଦେଲେ, କଟକ ପଠେଇଦେବା ଭିତରେ କଟକ ଅଧବାଟରେ ସିଏ ତାଙ୍କର ଡେଡ଼୍ ହେଇଗଲା। ତାଙ୍କର ଏମିତି ଡେଡ଼୍ ହେଇଗଲା ପରେ ସେଠି ଯାଇକି ଡକ୍ଟରକୁ ଦେଖେଇଲି, ଡକ୍ଟର ଦେଖି ସାରିଲା ପରେ ସେଠି ଡେଡ଼୍ ହେଇଯାଇଛି। ତାଙ୍କୁ ସିଆଡ଼େ ମ୍ୟୁନିସିପାଲିଟିକୁ ଦେଇକି ଆମେ ଶବ ଇଏ କରିକି ପୋଡ଼ିକି ଆମକୁ ଗୋଟେ ଲିଖିତ ଭାବରେ ଲେଖିକି ଆମକୁ ଛାଡ଼ିଦେଲେ, କହିଲେ ମାସେ ପରେ ଆସିବ, ତୁମର ଡେଡ଼୍ ବଡ଼ି ସାର୍ଟିଫିକେଟ୍ ନେଇଯିବ। ସେଇ ଇଏରେ ସେ ବଡ଼ ଦେଇ ବି ଚାଲିଗଲେ, ତା'ପରେ ବାପା ତା ବଡ଼ ଦେଇ ଚାଲିଗଲା ପରେ ତା'ପରେ ଗାଁ ଲୋକ ସମସ୍ତେ କହିଲେ ଯେ ତୁମେ ସମସ୍ତେ ମାନେ ସରପଞ୍ଚକୁ କହିକି ତୁମର ସବୁ କୋଭିଡ଼ ଟେଷ୍ଟ କରୋନା ଟେଷ୍ଟ କରିଦିଅ। ଆମେ ସରପଞ୍ଚକୁ ଜଣେଇକି ଆମେ କରୋନା ଟେଷ୍ଟ ସମସ୍ତଙ୍କ ପାଇଁ ସରପଞ୍ଚ କହି ଡାକିଲୁ ଡାକ୍ତରଙ୍କୁ, ଡକ୍ଟର ଆସିକି ଆମର ସବୁ ନାଁ ପା ସବୁ ସମସ୍ତେ ପଚାରିଲେ, ତୁମର କେତେଜଣ ଫ୍ୟାମିଲି ଲୋକ କ'ଣ କିଏ କିଏ ଅଛନ୍ତି ସମସ୍ତଙ୍କର ନାଁ କୁହ, କେତେ ଭାଇ କ'ଣ ସମସ୍ତଙ୍କ ନାଁ କହିଲୁ। ସମସ୍ତେ କହିସାରିବା ପରେ ସେ ମେଡ଼ିକାଲ ତାଙ୍କର ଟିମ୍ ଆସିଲେ, ଟିମ୍ ଆସିକି ଆମକୁ ପରୀକ୍ଷା କଲେ। ପରୀକ୍ଷା କରିବା ଭିତରେ ମୋ ଦାଦାଙ୍କର ପଜିଟିଭ ହେଲା, ଆଉ ତା'ପରେ ସମସ୍ତେ କହିଲେ ଯେ ଆଉ ସମସ୍ତଙ୍କର ନେଗେଟିଭ ହେଲା, ଆଉ ସମସ୍ତେ ଯେମିତି ନେଗେଟିଭ ହେଲା। ତା'ପରେ ରିପୋର୍ଟରେ ନେଇ ଦାଦାଙ୍କୁ ମେଡ଼ିସିନ ଦେଇଦେଇକି ସେ ତାଙ୍କର ପଳାଇଲେ। ମୋ ଦାଦା ତାଙ୍କର ଗୋଟେ ଘରେ ଚୁପଚାପ ତାଙ୍କର ରହିଲେ, ମେଡ଼ିସିନ ଖାଇ ତାଙ୍କର ଇଏ ରହିଲେ, ସେଫ୍ଟିରେ ରହିଲେ। ତା'ପରେ ଆମେ କହିଲେ ନେଗେଟିଭ, ଆମର ସବୁ ନେଗେଟିଭ ଆସିଛି, ତା'ପରେ ରିପୋର୍ଟ ନେଇଗଲେ। ରିପୋର୍ଟ ଟେଷ୍ଟ ଆସିଲା ପରେ କ'ଣ ଜଣେଇବେ କହିଲେ, ତିନି ଦିନ ପରେ ରିପୋର୍ଟ ଆସିବ। ରିପୋର୍ଟ ଯାଏଁ କିଛି ଆମକୁ ରିପୋର୍ଟ ବି ଆସିଲା ନାହିଁ। ତା'ପରେ ଦୁଇ ଦିନ ଛାଡ଼ିକି ଆମକୁ ଜଣେଇଲେ ଯେ ନିରଞ୍ଜନ ଗୋଲଙ୍କର ପଜିଟିଭ ହେଇଛି। ସିଏ ଯିଏ ଆମକୁ ଆସିଥିଲେ କୋଭିଡ଼ ଟେଷ୍ଟ କରିବାକୁ, ସେଇ ମ୍ୟାଡ଼ାମ୍ ଆମକୁ ଫୋନ୍ କରି କହିଲେ, ନିରଞ୍ଜନ ଗୋଲ ଯିଏ ମୋ ବାପା। ଏଇଟା 15 ତାରିଖ ଦିନ ଘଟଣା, ପନ୍ଦର ତାରିଖ ପଜିଟିଭ ହେଇଥିଲେ କହିଲେ। ଆମେ ତା'ପରେ ସେ ମ୍ୟାଡ଼ାମ୍କୁ ଫୋନ୍ କରି କହିଲୁ, ମ୍ୟାଡ଼ାମ୍ କହିଲେ ଯେ ମୁଁ ଆମ୍ବୁଲାନ୍ସ ପଠେଇ ଦେଉଛି, ତୁମେ ତାଙ୍କ ସାଙ୍ଗରେ କିଏ ଯାଅ। ଆମର ତ ସମସ୍ତେ ଏଇ ଡର ଭୟରେ କିଏ ଆଉ ଆମ୍ବୁଲାନ୍ସ ସାଙ୍ଗରେ କିଏ ଗଲେ ନାହିଁ। ତା'ପରେ ସେ ମ୍ୟାଡ଼ାମ୍ କହିଲେ ସେ ଆମ୍ବୁଲାନ୍ସକୁ ପଠେଇଦେଲେ, ଆମ୍ବୁଲାନ୍ସରେ ବାପାଙ୍କୁ ଆମେ ଚଢ଼େଇଦେଲୁ। ସେ ଆମ୍ବୁଲାନ୍ସ ଡ୍ରାଇଭର କହିଲେ ତୁମେ କିଏ ପେସେଣ୍ଟ ସାଙ୍ଗରେ କିଏ ଚାଲିଲା, ଆମେ ଆଉ କିଏ ସେ ଡର ଭୟରେ ଗଲୁନୁ ଯେମିତି କରୋନା ପେସେଣ୍ଟ ସକାଶେ କିଏ ଡର ଭୟରେ ଆଉ ଗଲୁନୁ। ସେ ତାଙ୍କୁ ପାରାଦୀପ କୋଭିଡ଼ ହସ୍ପିଟାଲ ନେଇଗଲେ, ପାରାଦୀପ କୋଭିଡ଼ ହସ୍ପିଟାଲ ନେଇଗଲା ପରେ ସେ ପାରାଦୀପ କୋଭିଡ଼ ହସ୍ପିଟାଲ ନେଇଗଲେ। କୋଭିଡ଼ ହସ୍ପିଟାଲ କହିଲେ ଯେ ଫୋନ୍ କରି ସାଙ୍ଗେ ସାଙ୍ଗେ ତା ପହଞ୍ଚିସାରିବା ପରେ 2ଟା ବେଳେ ତ ନେଇକି ପଳେଇଲେ ବାପାଙ୍କୁ, 2:30 3ଟା ବେଳକୁ ଆମକୁ ଜଣେଇଲେ। ଆମକୁ ଜଣେଇ କହୁଛନ୍ତି ଯେ ଆମେ ତାଙ୍କୁ 2ଟା ସାଲାଇନ୍ ଦେଇଛୁ, ତୁମେ ରୋଗୀ ଭିତରେ କିଏ ଆସି ରୁହ। ଆମେ କହିଲୁ ତ ଆମେ ତ କିଏ କେମିତି କ'ଣ ଯିବୁ ଜାଣିନୁ, ଆଉ ସେ ତ ଏମିତି ପେସେଣ୍ଟ, ଆମେ ତାଙ୍କ କତିରେ ଯିବୁ, ଆମକୁ ବି କ'ଣ ଡର ଲାଗୁଛି, ଆମେ ସେଇନାଗି କିଏ ଗଲୁନୁ ଯେମିତି। ତା'ପରେ ରାତି 10ଟାକୁ ପୁଣି ଫୋନ୍ କଲେ ଆମ କତିକି, ଫୋନ୍ କରି କହିଲେ ଯେ ତୁମ ପେସେଣ୍ଟକୁ ଆମେ କଟକ ଏସ୍ସି ମେଡ଼ିକାଲ ଟ୍ରାନ୍ସଫର୍ କରିଦେଉଛୁ, ରିସିପ୍ଟ କରିଦେଉଛୁ। ଆମେ କହିଲୁ ହଁ କରିଦିଅନ୍ତୁ, ଆଉ ସେ କରିଦେଲେ। ଆଉ ତା'ପରେ ଶନିବାର ରବିବାର ତ ସଟ୍ଡାଉନ୍ ହେଲା, ଆମେ ଆଉ ଯାଇପାରିଲୁ ନାହିଁ। ତା'ପରେ ସୋମବାର ଦିନ ଆମେ ଏମିତି ଯିବୁ କି ନାହିଁ କ'ଣ ନାହିଁ ଏମିତି ବୁଝାବୁଝି କରିବା ଭିତରେ, ଆଉ ସୋମବାର ଦିନ ବି ଯାଇପାରିଲୁନି। ଆଜି ମଙ୍ଗଳବାର ଦିନ ଆମେ ଭୋରୁ ଭୋରୁ ବାହାରିଗଲୁ, କଟକ ଏସ୍ସି ମେଡ଼ିକାଲକୁ ବାହାରିଗଲୁ। ବାହାରି ଆସିବା ଭିତରେ ମେଡ଼ିକାଲ ପାଇଁ 8ଟା ବେଳେ ପହଞ୍ଚିଲୁ, ମେଡ଼ିକାଲ 8ଟା ବେଳେ ଭିତରେ ପହଞ୍ଚି ସାରିଲା ପରେ ଆମେ ସେଇ ହେଲ୍ପଲାଇନ୍ ଯେଉଁ ନମ୍ବର ଅଛି ସେଠି ଆମେ ତାଙ୍କୁ ପଚାରିଲୁ ପଶିକି। ଆମକୁ ତ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ ବହୁତ ରିକ୍ୱେଷ୍ଟ କରିକି ଗୋଡ଼ ହାତ ଧରିକି ତାଙ୍କୁ ଏତେ ହାତ କଲା ପରେ, ତା'ପରେ ଏମିତି କହିଲା ପରେ ଛାଡ଼ିଲେ ଆମକୁ, ଯଦି ଯିଏ ଭିତରକୁ ଜଣେଇଯିବେ, ଭିତରୁ ଆମକୁ ଜଣଉ ଛାଡ଼ିଲେ ଆମେ ତା'ପରେ ପଚାରିଲୁ ଆମେ ନିରଞ୍ଜନ ଗୋଲ
ଅଠରାଙ୍କରୁ ଡିସଚାର୍ଜ ହୋଇକି ଏଠିକି କୋଭିଡ଼ ହସ୍ପିଟାଲକୁ ଏସ୍ସି ମେଡ଼ିକାଲରୁ ଟ୍ରାନ୍ସଫର୍ କରିଛନ୍ତି, ରିସିଭ୍ଡ କରିଛନ୍ତି, ତାଙ୍କୁ ଆଡ଼ମିଟ୍ ଏଇଠି ହେଇଛି କି କାହାକୁ ପଚାରିଲେ କଥା? ସେଇ ହେଲ୍ପ ଲାଇନ୍ ଅଫିସରେ ନମ୍ବର ଫୋନ୍ କରି ପଚାରିଲେ? ହଁ, ନାଇଁ ନାଇଁ, ତାଙ୍କୁ ସେ ଚାମ୍ପୁର ଯାଇକି ପଚାରିଲେ, ପଚାରିଲେ ଚାମ୍ପୁର ଯାଇକି ପଚାରିଲୁ, ସେ କହିଲେ ଆମେ ତାଙ୍କର ରେଜିଷ୍ଟର ନମ୍ବର ସେ 15 ତାରିଖ ଦିନ ହେଇଛନ୍ତି, ତାଙ୍କର ରେଜିଷ୍ଟର ଖାତାରେ ଆଣିକି ଚେକ୍ କରି ଆମେ ତୁମକୁ କ'ଣ ଜଣେଇବୁ। କହିଲେ ଅଧଘଣ୍ଟା, ତାପରେ କହିଲେ ଘଣ୍ଟା, ଏମିତି କହିଲେ, ତାପରେ ଏମିତି କହିଲେ, ତାପରେ ଆମେ ତାଙ୍କୁ ଫୋନ୍ ବି କଲୁ। ଫୋନ୍ କରିବା ଭିତରେ ସିଏ କହିଲେ ରେଜିଷ୍ଟର ଖାତା ଆସୁ, ଆମେ ତୁମକୁ କ'ଣ ଜଣେଇବୁ। ରେଜିଷ୍ଟର ଖାତା ତ କିଛି ଆଉ ଫୋନ୍ କରି କିଛି ଆଉ ଜଣେଇଲେନି, 10:30 ପରେ ସେ ଆଉ କିଛି ଜଣେଇଲେନି। ଆମେ ଭିତରକୁ ତ କେମିତି ଛାଡ଼ୁନଥାଏ, ସେଇ ସାରୁ ଫାରୁଙ୍କୁ କହିକି ଆମେ ଭିତରକୁ ଗଲୁ। ଭିତରକୁ ଯାଇକି ସେ ସାରୁ କହିଲୁ, ସାର୍ କହିଲେ ଯେ ତମ ପେସେଣ୍ଟ ତାଙ୍କର ଅଲଗା ସିଫ୍ଟ ଡକ୍ଟର ସବୁ ପଳାଇଥିଲେ, ସେ ସିଫ୍ଟ ସବୁ ପଳାଇଲେ, ଅଲଗା ନାଇଟ୍ ସିଫ୍ଟ ଯେଉଁ ଥିଲେ ସିଏ ପଳାଇଲେ, ଡେ ସିଫ୍ଟ ଯିଏ ଥିଲେ ସେ ଆସିଗଲେ। ସେ ଆସିଗଲା ପରେ ସିଏ କହିଲେ ଯେ ପେସେଣ୍ଟ ସେକେଣ୍ଡ ଫ୍ଲୋର ଦ୍ୱିତୀୟ ବିଲ୍ଡିଂ ସେକେଣ୍ଡ ଫ୍ଲୋର୍ରେ ଅଛନ୍ତି ସେ ପେସେଣ୍ଟ ଆଉ, ନିରଞ୍ଜନ ଗୋଲ ସେକେଣ୍ଡ ଫ୍ଲୋର୍ର ଦ୍ୱିତୀୟ ବିଲ୍ଡିଂରେ ଅଛନ୍ତି ଆଉ। ଆମେ ଯାଇକି ସେଇ ବିଲ୍ଡିଂରେ, ମୁଁ କହିଲି ତ ଆମେ ନୂଆ ନୂଆ ଯାଇଛୁ, ଆମେ ଜାଣିନୁ, ଆମ ସାଙ୍ଗରେ କାହାକୁ ଗୋଟେ ପଠାନ୍ତୁ। ସେ ତାଙ୍କର ମେଡ଼ିକାଲ ଷ୍ଟାଫ୍ ଗୋଟେ ପଠାଇଲେ ଆମ ସାଙ୍ଗରେ, ଆମେ ଯାଇ ତାଙ୍କୁ ନେଇଗଲୁ। ସେ ମ୍ୟାଡ଼ାମ୍ଙ୍କୁ ଆମ ପାଖରେ ମ୍ୟାଡ଼ାମ୍ଙ୍କ ପାଖରେ ନେଇକି ଆମକୁ ଦେଖାଇ ଦେଇଥିଲେ। ସେ କହିଲେ ତୁମେ ସେଇ ମ୍ୟାଡ଼ାମ୍ଙ୍କୁ ତୁମ ବାପା ନାଁ କହି ପଚାରିବ, ସେ ମ୍ୟାଡ଼ାମ୍ ତୁମକୁ ତୁମ ବାପାଙ୍କର ବେଡ଼୍ ବତିକି ବେଡ଼୍ ନମ୍ବର ତୁମକୁ କହିଦେବ, ତୁମେ ବାପାଙ୍କ ବେଡ଼୍ ବତି ଯାଇକି ଦେଖାରିବ ଆଉ। ଆମେ ମ୍ୟାଡ଼ାମ୍ ଯାଇକି ସେ ତ ଏତିକି କଥା କହିଦେଇକି ପଳାଇଲେ, ମୁଁ ମ୍ୟାଡ଼ାମ୍ ଯାଇକି ପଚାରିଲି, କହିଲି ମ୍ୟାଡ଼ାମ୍ ମୁଁ ନିରଞ୍ଜନ ଗୋଲ, ତାଙ୍କ ପୁଅ ହେଇଛି, ତାଙ୍କ ସେ କେଉଁ ୱାର୍ଡ଼ରେ ବେଡ଼୍ରେ ଆଡ଼ମିସନ୍ ନେଇଛନ୍ତି ସେଇ ଡେଟ୍ରେ ଜାଣିବା ଯାଉଛି। ସେ ତାଙ୍କ ଖାତା ଦେଖିକି କହିଲେ ଯେ ନିରଞ୍ଜନ ଗୋଲଙ୍କର ନାଁ ନାହିଁ, କିନ୍ତୁ ଏଠି ତାଙ୍କ ରେଜିଷ୍ଟର ଇଏରେ ଅଛି ତାଙ୍କ ନାଁ, ରେଜିଷ୍ଟର ନାଁ ଅଛି। ତୁମକୁ ସେ କହିଲେ ଯେ ସେକେଣ୍ଡ ବିଲ୍ଡିଂରେ ସେକେଣ୍ଡ ଫ୍ଲୋର୍ରେ ଅଛନ୍ତି ବୋଲି, ତ ଏଠି ଏମାନେ ମନା କରୁଛନ୍ତି, ଏଠି କାହାର ନାଁ ନାହିଁ, ସେମିତି ଲୋକ କେହି ନାହାନ୍ତି। ତା'ପରେ ଏମିତି କହିଲୁ, ତା'ପରେ କହିବା ଭିତରେ ସେ ଆଉ କହିଲେ ତୁମର ଏମିତି ଡାଉଟ୍ ହେଉଛି, ତୁମେ ତା'ର କ୍ଲିନିକ୍ ସାରା ଫାଷ୍ଟ ସେକେଣ୍ଡ ଫ୍ଲୋର୍ ଫାଷ୍ଟ ଫ୍ଲୋର୍ ଯାଇକି ଦେଖିପାରିବ। ଆମେ ମୁଁ ସେକେଣ୍ଡ ଫ୍ଲୋର୍ ଚାରିଆଡ଼େ ଦେଖି ଆଇଲି, ବାପାକୁ ପାଇଲିନି, ତା'ପରେ ଫାଷ୍ଟ ଫ୍ଲୋର୍କୁ ଗଲି, ଲାଷ୍ଟ ଫ୍ଲୋର୍ ବି ଦେଖିବାକୁ ପାଇଲିନି। ତା'ପରେ ଏତିକି କହିକି ଚାରିଆଡ଼େ ତ ଖୋଜି ଖୋଜି ଆଇଲି, ପାଇଲିନି, ଏମିତି ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସି ଭାଇକି ତ କହିଲି, ଭାଇ ମୁଁ ତ ପାଉନି, ମୁଁ କ'ଣ କରିବି? ନା ହଉ ରହ, ମୁଁ ନହେଲେ ଯାଉଛି ଭିତରକୁ ଯିବି, ଭିତରୁ ଦେଖିକି ଦେଖିଆସିବି କ'ଣ ହେଇଛି କ'ଣ ନାହିଁ। ତୁ କାଳେ କେଉଁଠି ହିସାବରେ ଦେଖିଥିବୁ, ଦେଖିପାରୁନଥିବୁ? ଭାଇ କହିଲି, ଭାଇ ତା'ର ଭାଇ ତ ଛାଡ଼ୁନଥାନ୍ତି, ନିଜ ପୁଅ ମୋତେ ତ ଯାହା ଛାଡ଼ିଥିଲେ କଥାଟା କରିକି, ଭାଇ ତା'ର 2:30 ବେଳେ ପରେ ସାର୍ ସେ ଗାଁରେ କଥା ହେଇକି ଭାଇକି ସିଏ ଛାଡ଼ିଲେ ଭିତରକୁ। ଭାଇ ଭିତରକୁ ଗଲେ, ଭାଇ ଭିତରକୁ ଗଲା ପରେ ଭାଇ ତାଙ୍କର ସେ ଭିତରେ ଯାଇଛନ୍ତି, ଖୋଜାଖୋଜି କରୁଥିଲେ, ଭାଇଙ୍କର ସାଙ୍ଗ ଜଣେ ଦେଖାଗଲେ, ଭାଇଙ୍କ ସାଙ୍ଗ କଥାବାର୍ତ୍ତା କରୁଥିଲେ, କହିଲେ ହଉ ଟିକେ ଅପେକ୍ଷା କରେ, ସେ ତାଙ୍କର ସେ 2:00 ପରେ ଆଉ ଗୋଟେ ସିଫ୍ଟ ତାଙ୍କର ମେଡ଼ିକାଲ ଷ୍ଟାଫ୍ ଆସିବେ, ସେ ସାର୍ ସାଙ୍ଗରେ କଥାବାର୍ତ୍ତା କରେଇଦେବି, ତୁ ଏଇଠି ଟିକେ ଅପେକ୍ଷା କରେ ଆଉ। ଠାକୁରଙ୍କ ଦୟାରୁ ସେ ସାର୍ ବି ଆସିଗଲେ, ସାର୍ ଆସିଗଲା ପରେ ସେ ସାଙ୍ଗ ପିଲା ଜଣେ, ସେ ତାଙ୍କୁ ସାର୍ଙ୍କୁ କହିଲେ, ସାର୍ ଆସିକି ସେ ହେଲ୍ପ ଲାଇନ୍ ଅଫିସରେ ତାଙ୍କୁ କହିଲେ, ସେ ମ୍ୟାଡ଼ାମ୍ ସମସ୍ତେ ସେଇଠି ଥିଲେ, ସେ ମ୍ୟାଡ଼ାମ୍ଙ୍କୁ କହିଲେ, ଜଣେଇଲେ, ସେ ମ୍ୟାଡ଼ାମ୍ ଜଣେଇଲା ପରେ ସେ ମ୍ୟାଡ଼ାମ୍ ସମସ୍ତଙ୍କୁ ଖୋଜାଖୋଜି ଆରମ୍ଭ କଲେ, ଖୋଜାଖୋଜି ଆରମ୍ଭ କରିବା ଭିତରେ ସିଏ ଆଉ ପାଇଲେ ନାହିଁ, ଖୋଜି ଖୋଜି ସବୁ ୱାର୍ଡ଼ ଖୋଜିଲେ ପାଇଲେନି। ଆମେ ଆଧାର କାର୍ଡ଼ ବି ଦେଲୁ, ମେଡ଼ିକାଲ ପାଇଲୁ, ସେ ମେଡ଼ିକାଲ ଷ୍ଟାଫ୍ ସହିତ ସମସ୍ତେ ଖୋଜିଲେ ପାଇଲେନି। ଆମେ ତ ମେଡ଼ିକାଲ ପଚାରିଲା ବେଳକୁ ପାରାଦୀପରୁ ତୁମକୁ ଏଠୁ ରେଫର କରିଦେଲେ କଟକକୁ, କଟକର ଏସ୍ସିବିରେ ଆଡ଼ମିସନ ହେଲେ ବି କହିଥିଲେ, ଏଠି ମଧ୍ୟ ତୁମେ ଖୋଜିଲ, ସେମାନେ କହିଲେ ହଁ ଅଛନ୍ତି ସେକେଣ୍ଡ ବିଲ୍ଡିଂ ସେକେଣ୍ଡ ଫ୍ଲୋର ଏମିତି ତୁମକୁ କହିଲେ, ତାପରେ ବି ତୁମ ବାପାଙ୍କୁ ଖୋଜି ପାଇପାରିଲନି? ନା, ତାପରେ ଆମକୁ କହିଲେ ଯେ ତୁମର ଏଠି ନାଁ ନାହିଁ, ଏଠି ନାଁ ନାହିଁ, ସେ ତାପରେ ତ ଏ କଥା କହୁଛନ୍ତି ଆଉ, ତୁମ ବାପାଙ୍କର ଏଠି ନାଁ ନାହିଁ। ଆଚ୍ଛା, ତ ତମେ ତୁମ ବାପା କ'ଣ ହଜିଗଲେ କି? ହଜିବେ କେମିତି? ତତେ କାହାକୁ ଦାୟୀ କରିବ ଏଥିପାଇଁ? କାହାକୁ ଦାୟୀ କରିବ? ଆମର ଯେଉଁ କୋଭିଡ଼ କେସ୍ ହେଇଥିଲା, ଯେଉଁ ଦିଦି ଆଇଥିଲେ, ସେ ଦିଦିକି କ'ଣ କରିବ ବୋଲି ଭାବୁଛ? ନମ୍ବର କରୁଛୁ, ଫୋନ୍ କରୁଛୁ, ଦିଦି ନମ୍ବର ଉଠଉନାହାନ୍ତି, କ'ଣ କରିବ ବୋଲି ଭାବୁଛ? ହେଲେ ଘରକୁ ଯିବ, କ'ଣ କରିବ? ଘରକୁ ତ ଯିବୁ, ଆମ ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚକୁ ତ ଆମେ ତ ଜଣେଇବୁ, ଜଣେଇ ସାରିଲା ପରେ ସରପଞ୍ଚ କ'ଣ ନ୍ୟାୟ କରିବ ଯଦି ଆମେ ସେଇ ହିସାବରେ ଯିବୁ।